48 ମସିହାରେ ମହଙ୍ଗାଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ି ଅଭିନେତା ଜୟରାମ ସାମଲ। ଆଜି ଆମେ ଏହି ଭିଡ଼ିଓରୁ ଜାଣିବା କି ସେହି ଜୟରାମ ସାମଲଙ୍କର ତାଙ୍କର ପର୍ସନାଲ ଲାଇଫ୍, ତାଙ୍କର ପରିବାର ବିଷୟରେ। ତେବେ ଏହା ଛଡ଼ା ତାଙ୍କର ତାଙ୍କ ବିଷୟରେ କିଛି ଅଜଣା କଥା, କିଛି ସତ୍ୟ କଥା ଯାହା ଆପଣ ଜାଣିନାହାନ୍ତି, ଆଉ ବିଶେଷ କରି ତାଙ୍କ ନାତୁଣୀଙ୍କ ବିଷୟରେ, ତାଙ୍କ ନାତୁଣୀ କେବେ ଫିଲ୍ମରେ ଅଭିନୟ କରିବେ, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ଜୟରାମ ସାମଲଙ୍କର ଗୋଟିଏ ବୋଲି ପୁଅ ଥିଲା, ଯାହାଙ୍କର ଏବେ ବିବାହ ମଧ୍ୟ ସରିଯାଇଛି। ତେବେ ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ଜୟରାମ ସାମଲଙ୍କୁ ଏବଂ ତାଙ୍କର ଆକ୍ଟିଙ୍ଗକୁ, ତାଙ୍କର କମେଡ଼ିକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର୍, କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତେବେ ଜୟରାମ ସାମଲ 2008 ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, 1975 ଜୟରାମ ସାମଲ ବଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଯାଯାବର। ଜୟରାମ ସାମଲ ଏହି ଫିଲ୍ମ ମାଧ୍ୟମରେ ଦର୍ଶକମାନଙ୍କ ମନକୁ ଜିତି ପାରିଥିଲେ, ଆଉ ଘରେ ଘରେ ପରିଚିତ ହୋଇପାରିଥିଲେ। ତେବେ ଦର୍ଶକମାନଙ୍କ ମନରେ ସେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଥିଲେ, ଆଉ ଦର୍ଶକମାନେ ତାଙ୍କ କମେଡ଼ିକୁ ବହୁତ ହି ପସନ୍ଦ କରୁଥିଲେ। ତେବେ 90 ପ୍ରସିଦ୍ଧ ଲୋକପ୍ରିୟ ଅଭିନେତା ଥିଲେ ଜୟରାମ ସାମଲ। ଯଦିଓ ଏବେ ଏତେଟା ସିନେମାରେ ନଜର ଆସୁନାହାନ୍ତି ଜୟରାମ ସାମଲ, କିନ୍ତୁ ତାଙ୍କୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ସେ ତାଙ୍କର କିଛି ବର୍ଷ ମଧ୍ୟରେ, କିଛି କମ୍ ବୟସ ମଧ୍ୟରେ ସେ ବହୁତ ସାରା ଫିଲ୍ମରେ ଅଭିନୟ କରିସାରିଛନ୍ତି, ଆଉ ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ତେବେ ଆମେ ଜୟରାମ ସାମଲଙ୍କର ପରିବାର ଯଦି ଦେଖିବା, ଆପଣମାନେ ତାଙ୍କ ସ୍ତ୍ରୀଙ୍କ ଫଟୋ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତେବେ ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ରମା ଦେବୀ ସାମଲ। ତେବେ ଆଗକୁ ଏହି ଭିଡ଼ିଓରେ ତାଙ୍କର ପୁଅ, ଝିଅ ଏବଂ ତାଙ୍କର ପରିବାର ସଦସ୍ୟଙ୍କୁ, ସମସ୍ତଙ୍କୁ ଆପଣମାନେ ଦେଖିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଜୟରାମ ସାମଲଙ୍କର କେଉଁ ଫିଲ୍ମଟି ଆପଣମାନଙ୍କୁ ବେଶୀ ପସନ୍ଦ ଆସେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଉ ଆପଣମାନେ ତ ବହୁତ ସାରା କମେଡ଼ି ସିନ୍ ତାଙ୍କର ଦେଖିସାରିଥିବେ, ତେବେ ଆପଣମାନଙ୍କୁ ସେ କେତେ ମାତ୍ରାରେ ପସନ୍ଦ ଆମକୁ କମେଣ୍ଟ କରି ଜଣାନ୍ତୁ।